ବନ୍ଧୁଗଣ, କାଶ ପାଇଁ ଆଜିର ଏହି ଭିଡ଼ିଓ। ଶୁଖିଲା କାଶ ହେଉଥାଉ ବା କଫବାଲା କାଶ, ଶୁଖିଲା କାଶ ଅର୍ଥାତ୍ ବାର୍କିଂ କଫ୍ ବା ହୁପିଂ କଫ୍, କାଶ ଯଦି ବନ୍ଦ ହେଉନାହିଁ, ଏମିତି ଲାଗୁଛି ଯେମିତି କାଶି କାଶି ଗଳା ଛେଲିଗଲାଣି, ଥ୍ରୋଟ୍ ଇନ୍ଫ୍ଲାମେସନ୍ ହୋଇଗଲାଣି ବା ଗଳା ଫୁଲିଗଲାଣି, ଯଦି ଆପଣ କାଶି କାଶି ଥକିଗଲେଣି ବା ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଗଳା ରିପେୟାର ହୋଇପାରୁନାହିଁ, ତେବେ ପ୍ରଥମ ଉପଚାରଟିକୁ ନିହାତି ଟ୍ରାଏ କରନ୍ତୁ। ଦ୍ୱିତୀୟରେ, ଯଦି ଆପଣଙ୍କୁ କଫବାଲା କାଶ ହେଉଅଛି, ଯଦି ଆପଣଙ୍କୁ ଲାଗୁଛି ଛାତି ଜାକି ଧରିଛି, କଫ ବାହାରୁନାହିଁ, ଛାତିରେ କଫ ଭରି ରହିଛି, ନାକ ବହୁଛି, କାଶ କାରଣରୁ ଯଦି ଆପଣଙ୍କ ଗଳା ବସିଗଲାଣି ବା କାଶି କାଶି ଜ୍ୱର ଆସିଯାଉଛି, ତେବେ ଦ୍ୱିତୀୟ ଉପଚାରଟି ନିହାତି ଟ୍ରାଏ କରନ୍ତୁ। ଦୁଇଟି ଉପଚାର ଆଜି ମୁଁ ଆପଣଙ୍କୁ ବନେଇବା ଶିଖେଇବି। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ପ୍ରଥମ ଥର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଫରକ ଦେଖାଯିବାକୁ ଲାଗିବ। ତେବେ ସମୟ ବିଳମ୍ବନ କରି ଆସନ୍ତୁ ଜାଣିବା ଆଜିର ଏହି ହୋମମେଡ୍ କଫ୍ ରେମେଡି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଶୁଖିଲା କାଶ ହେଉଅଛି, କଫ ନାହିଁ ବା ଛାତି ଜାକି ଧରିନି, ତେବେ ଆପଣ ଚିମୁଟାଏ ହଳଦୀ ଗୁଣ୍ଡ ନିଅନ୍ତୁ। ଏବେ ଏହାକୁ ନିଜ ଗଳରେ ଜାକି ଧରନ୍ତୁ, ଧୀରେ ଧୀରେ ଏହାକୁ ଚୁଷନ୍ତୁ। ଯେତେ ସମୟ ପର୍ଯ୍ୟନ୍ତ ଆପଣ ପାରିବେ ସେତେ ପର୍ଯ୍ୟନ୍ତ ଏହାକୁ କଳରେ ରଖି ଚୁଷନ୍ତୁ। ଧୀରେ ଧୀରେ ଏହାକୁ ଚୁଷନ୍ତୁ, ବ୍ୟସ୍ତ ହୋଇ ଶୀଘ୍ର ଚୁଷିବାର ଆବଶ୍ୟକତା ନାହିଁ, ବାସ୍ ଏତିକି କରନ୍ତୁ। ଏହାର ଲାଳ ଯେତେବେଳେ ଧୀରେ ଧୀରେ ଆପଣଙ୍କ ଗଳାକୁ ଯିବ, ଏହା ଧୀରେ ଧୀରେ ଆପଣଙ୍କ ଗଳାକୁ ଠିକ୍ କରିବାକୁ ଲାଗିବ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମିଳିଥାଏ, ଯାହା ଆପଣଙ୍କ ଗଳାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଶୀଘ୍ର ଆପଣଙ୍କର ଗଳା ଖୋଲିଯିବ ଏବଂ ଆପଣଙ୍କ କାଶ ବନ୍ଦ ହୋଇଯିବ। ଏହାକୁ ଟ୍ରାଏ କଲା ପରେ ବି ପୁଣି ଯଦି ଆପଣଙ୍କୁ କାଶ ହୁଏ, ତେବେ ପୁଣି ଥରେ ଏହି ଉପଚାରକୁ ଟ୍ରାଏ କରନ୍ତୁ। ଏମିତିରେ ତ ଥରେ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିବ, ତଥାପି ଆପଣଙ୍କ କାଶ ବନ୍ଦ ହେଲା ପର୍ଯ୍ୟନ୍ତ ବା ଆପଣଙ୍କ ଗଳା ସମ୍ପୂର୍ଣ୍ଣ ରିପେୟାର ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ଟ୍ରାଏ କରିଚାଲନ୍ତୁ। ଦିନକୁ 4-5 ଥର ଆପଣ ଏହି ଉପାୟ ଟ୍ରାଏ କରିପାରିବେ, ଦେଖିବେ ଆପଣଙ୍କ ଶୁଖିଲା କାଶ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏବେ ଜାଣିବା କଫବାଲା କାଶ ପାଇଁ ଆପଣ କ'ଣ କରିବେ। ପ୍ରଥମେ ଆପଣଙ୍କୁ 1 ଚାମଚ ଅଦା ରସର ଆବଶ୍ୟକତା ପଡ଼ିବ। ଏବେ ଏଥିରେ ଆପଣ 1 ଚାମଚ ମହୁ ମିଶାଇ ଦିଅନ୍ତୁ, ଉଭୟକୁ ଭଲ ଭାବରେ ମିକ୍ସ କରନ୍ତୁ। ଏବେ ଆପଣ ଏହାକୁ ପିଅନ୍ତୁ, ଯେମିତି ଆପଣ ଏହାକୁ ପିଇବେ ଦେଖିବେ ଆପଣଙ୍କ ଗଳାକୁ ଆରାମ ମିଳିବା ଆରମ୍ଭ ହୋଇଯିବ, ଜାକି ଧରିଥିବା ଛାତି ଖୋଲିବାକୁ ଲାଗିବ, ଯେଉଁ କଫ ଛାତିରେ ଲାଗି ରହିଛି ତାହା ତରଳି ପେଟକୁ ଚାଲିଯିବ ଏବଂ ସକାଳୁ ମଳ ବାଟେ ବାହାରିଯିବ। ନାକ ଏବଂ ଗଳାରେ ଜମା ହୋଇଥିବା କଫ କାଶ ବାଟେ ବାହାରକୁ ବାହାରିଯିବ, ଛାତିରେ ଜମା କଫ ସଫା ହେବାକୁ ଲାଗିବ ଏବଂ ଆପଣଙ୍କୁ ଆରାମ ମିଳିବାକୁ ଲାଗିବ। ଏହା ଥଣ୍ଡାବାଲା କାଶ ହୋଇଥାଏ, ଆପଣଙ୍କୁ ବହୁତ ଅଧିକ ଥଣ୍ଡା ହୋଇଗଲେ ଛାତିରେ କଫ ଜମି ଆପଣଙ୍କୁ କାଶ ହେବାକୁ ଲାଗେ, ସେଥିପାଇଁ ଏହି ଉପଚାରକୁ ନିହାତି ଟ୍ରାଏ କରନ୍ତୁ। ଏମିତିରେ ପ୍ରଥମ ଥର ଏହାର ସେବନ ଦ୍ୱାରା ଆପଣଙ୍କୁ ବହୁତ ରିଲାକ୍ସ ମିଳିବ, ହେଲେ ଯଦି ଆପଣଙ୍କୁ ଆଉ କାଶ ହୁଏ ତେବେ ଦିନକୁ 3-4 ଥର ଆପଣ ଏହାକୁ ସେବନ କରିପାରିବେ। ଏହାକୁ ଥରେ ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ କଫବାଲା କାଶ ସମ୍ପୂର୍ଣ୍ଣ ଭଲ ହୋଇଯିବ। ତେବେ ଶୁଖିଲା କାଶ ବା କଫବାଲା କାଶ ପାଇଁ ଆପଣ ଏହି 2ଟି ଯାକ ଘରୋଇ ଉପଚାରକୁ ନିହାତି ଆପଣାନ୍ତୁ ଏବଂ କାଶକୁ ବାଏ ବାଏ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।